ପ୍ରିୟ ଛାତ୍ରଛାତ୍ରୀ, ଆଜିର ଅନଲାଇନ୍ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା, ଆମେ ଆ ପୂର୍ବ ପିରିୟଡ଼ରେ ପଢ଼ିଥିଲେ ଯେ ଆୟତ ଚିତ୍ରର ପରିସୀମା। ଆଜି ଆମେ ପଢ଼ୁଛନ୍ତି ବର୍ଗଚିତ୍ରର ପରିସୀମା। ବର୍ଗଚିତ୍ର ପରିସୀମା କିଭଳି ପାଇବା, ସେଥିପାଇଁ ପ୍ରଥମେ ମୁଁ ପରିସୀମା ଆଉ ଥରେ ପଚାରୁଛି, କହିଲ ପରିସୀମା କାହାକୁ କୁହାଯାଏ? ଗୋଟେ ଚିତ୍ରର ବା ଗୋଟେ ଆବଦ୍ଧ ଚିତ୍ରର ପରିସୀମା କହିଲେ କ'ଣ ବୁଝିବା ନା, ଗୋଟେ ଆବଦ୍ଧ ଚିତ୍ର ପରିସୀମା କହିଲେ ତାର ଚତୁଃପାର୍ଶ୍ୱ ଧାରର ଦୈର୍ଘ୍ୟର ସମଷ୍ଟି ହେଉଛି ତାର ପରିସୀମା। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଲ, ଆୟତ ଚିତ୍ରର ପରିସୀମା ସୂତ୍ର କ'ଣ? ଆୟତ ଚିତ୍ର ପରିସୀମା ସୂତ୍ର ହେଉଛି 2 ଗୁଣନ ବନ୍ଧନୀ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆଚ୍ଛା, ଆଜି ଆମେ ପଢ଼ିବା ବର୍ଗଚିତ୍ର ପରିସୀମା। ପିଲାମାନେ, ଗୋଟେ ବର୍ଗଚିତ୍ର ମୁଁ ଅଙ୍କନ କରିଛି, ତା ନାଁ ଦେଇଛି ପ ଫ ବ ଭ। ହେଲା, ବର୍ତ୍ତମାନ ଆମେ ପ୍ରତ୍ୟେକ ବାହୁକୁ ମାପିବା, ମାପିକି ତାର ପରିମାଣ କେତେ ହେଲା ନିର୍ଣ୍ଣୟ କରିବା। ପ୍ରଥମେ ଆମେ ପ ଫ ଦେଖ କେତେ ହେଉଛି ପିଲାମାନେ, ଦେଖିପାରୁଛ? ଭଲସେ ଦେଖ କେତେ ହେଉଛି କହିଲ? ହଁ, 4 ସେମି। ଆଚ୍ଛା, ପ ଫ ହେଉଛି, ଇଂଲିଶ ଲେଖିଦେଲି, ହେଉଛି 4 ସେମି ବା ଓଡ଼ିଆ ଲେଖୁଛି 4 ସେମି। ହେଲା, ଆଚ୍ଛା, ତା ଦେଖିବା ଫ ବ। ଫ ବ କେତେ ହେଉଛି ଦେଖିଲ ପିଲାମାନେ? କେତେ ହେଉଛି ଦେଖିଦେଲ? ଠିକ୍ 4 ସେମି ହେଉଛି ନା? ହଁ, ଫ ବ ହେଉଛି ମଧ୍ୟ 4 ସେମି। ପ ଭ ବ ଭ କେତେ, ବ ଭ କେତେ ହେଉଛି ଦେଖ, ଭଲସେ ଲକ୍ଷ୍ୟ କର କେତେ ହେଉଛି ରେ? ସିଏ ମଧ୍ୟ 4 ସେମି। ହେଲା, ଆଉ ଭ ପ, ଭ ପ କେତେ ଦେଖ? ଭ ପ, ଭ ପ ମଧ୍ୟ 4 ସେମି। ପିଲାମାନେ, ଆମେ ଏ ବର୍ଗଚିତ୍ରର ଚାରି ବାହୁର ପରିମାଣ ପାଇଗଲେ। ପ ଫ କେତେ? ପ ଫ 4 ସେମି, ଫ ବ 4 ସେମି, ବ ଭ 4 ସେମି, ଭ ପ ସିଏ ମଧ୍ୟ 4 ସେମି। ହେଲା, ତାହେଲେ ଏଇଭଳି ଆମେ ଚାରି ବାହୁର ପରିମାଣ ପାଇଗଲେ। ପିଲାମାନେ କହିଲ, ଏ ଚାରି ବାହୁର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? କ'ଣ ଦେଖିଲେ ନା, ଏ ବର୍ଗଚିତ୍ରର ଚାରି ବାହୁର ପରିମାଣ ସମାନ। ତ କ'ଣ ଦେଖିଲେ ନା, ବର୍ଗଚିତ୍ରର ଚାରି ବାହୁର ପରିମାଣ ସମାନ। ହେଲା, ତାହେଲେ ବର୍ଗଚିତ୍ରର ଚାରି ବାହୁର ପରିମାଣ ସମାନ ଆମେ ଜାଣିବାକୁ ପାଇଲେ। ହେଲା, ବର୍ତ୍ତମାନ ଆମେ ବର୍ଗଚିତ୍ରର ପରିସୀମା ବାହାର କରିବା। ହେଲା, ଦେଖ, ବର୍ଗଚିତ୍ରର ପରିସୀମା। ଆଚ୍ଛା, ତା ଚାରି ବାହୁକୁ ମିଶାଇବା। କେଉଁ କେଉଁ ବାହୁ ନା, ପ ଫ ବାହୁ ମିଶାଣ ଫ ବ ବାହୁ ମିଶାଣ ବ ଭ ବାହୁ ମିଶାଣ ଭ ପ ବାହୁ। ତାହେଲେ ଏଇଭଳି ଆମେ ଚାରିଟି ବାହୁକୁ ମିଶାଇଲେ। ଏ ଚାରିଟି ବାହୁର ପରିମାଣ ଲେଖିଦିଅ। ପ ଫ କେତେ? 4 ସେମି। ଫ ବ 4 ସେମି। ହେଲା, ବ ଭ 4 ସେମି, ବୁଝିପାରିଲ? ଆଉ ଭ ପ ସିଏ ମଧ୍ୟ 4 ସେମି। ମିଶାଇଲେ କେତେ ହୁଏ ଦେଖି? ମିଶ, 4 4 8। 4 12 4 16 ହେଲା। ହେଲାନି, ଏ ବର୍ଗଚିତ୍ର ପରିସୀମା ପାଇଗଲେ ଆମେ କେତେ? 16 ସେମି। ବୁଝିପାରିଲ ପିଲାମାନେ? ଏଇଭଳିଆ ଆମେ ବର୍ଗଚିତ୍ରର ଚାରି ବାହୁର ପରିମାଣକୁ ନିର୍ଣ୍ଣୟ କରିକି ଆମେ ତାର ପରିସୀମା ପାଇପାରିବା। ପିଲାମାନେ, ଆଉ ଗୋଟେ କଥା ଜାଣିପାରୁଥିବ। କ'ଣ ଜାଣିପାରୁଛ? ଆଚ୍ଛା, ଏଇ ଯେଉଁ ବର୍ଗଚିତ୍ରର ଚାରି ବାହୁର ପରିମାଣ ସମାନ। ପିଲାମାନେ, ଏ ବର୍ଗଚିତ୍ରର ଚାରି ବାହୁର ପରିମାଣ ସମାନ, ସବୁବେଳେ ସମାନ। ଆମେ ଆଚ୍ଛା, ଯଦି ଗୋଟେ ବାହୁରେ 4 ଗୁଣିଦେବା, ତାହେଲେ ତାର ପରିସୀମା ବାହାରି ପଡ଼ିବ। ହେଲା କ'ଣ? 4 ଗୁଣନ ବାହୁ ହେଲା। ଦେଖ ପିଲାମାନେ, ଆମେ 4 4 ସେମିତି ଚାରିଥର ମିଶାଇବା, ଯାହା 4 4 ଗୁଣିଲେ ସେଇଆ ହେଉଛି ନାହିଁ? 4 4 16 ସେମି ହେଉଛି ନାହିଁ? ତାହେଲେ ମନେ ରଖିବା ପାଇଁ ସହଜ ଯେ ବର୍ଗଚିତ୍ର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ। ତାହେଲେ ବର୍ଗଚିତ୍ରର ପରିସୀମା ସୂତ୍ର ଏଇଭଳିଆ ମନେ ରଖିବା। କ'ଣ ନା 4 ଗୁଣନ ବାହୁ। ତାର ଚାରିଟି ବାହୁକୁ, ଚାରିଟି ବାହୁ ଯାକ ସମାନ ହୋଇଥିବାରୁ ତେଣୁ ଚାରିଟି ବାହୁକୁ ମିଶାଇବା ଯାହା ହେଲା, 4ରେ ତା ବାହୁକୁ ଗୁଣ ଦେବା ସେଇଆ ହେଲା। ତାର ବର୍ଗଚିତ୍ର ପରିସୀମା ହେଉଛି 4 ଗୁଣନ ବାହୁ। ତାହେଲେ ଏଇଭଳି ଭାବେ ଆମେ ମଧ୍ୟ ଗୋଟେ ବର୍ଗଚିତ୍ର ନେବା, ତାର ପରିସୀମା ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖ, ଏଇଟା ଗୋଟେ ବର୍ଗଚିତ୍ର। ପିଲାମାନେ, ଦେଖିପାରୁଛ? ଏଇଟା ବର୍ଗଚିତ୍ର, ଭଲସେ ଲକ୍ଷ୍ୟ କର। ହେଲା, ତା ପ୍ରତ୍ୟେକ ବାହୁକୁ ମାପିବା, କେତେ ହବ ଦେଖିବା। ଦେଖ ପିଲା, କେତେ ହେଉଛି ରେ? ଭଲସେ ଲକ୍ଷ୍ୟ କର। ଦେଖାଯାଉଛି ତ 13 ସେମି, ଠିକ୍ 13 ସେମି ନାହିଁ ରେ? ଦେଖ, ସବୁ 13 ସେମି ହେଉଛି ନାହିଁ? ପିଲାମାନେ ଦେଖ, ଦେଖ, 13 ସେମି ହେଉଛି। ହେଲା, ଦେଖ ପିଲାମାନେ, ଦେଖ, 13 ସେମି ହେଉଛି। ହେଲା, 13 ସେମି ହେଉଛି ନାହିଁ? ମାନେ ଏଠାରେ ବର୍ଗଚିତ୍ରର ବାହୁ ଇକ୍ୱାଲ୍ ଟୁ 13 ସେମି। ଜାଣିପାରିଲେ ପିଲାମାନେ? ଏହା ବର୍ଗଚିତ୍ର ବାହୁ ହେଉଛି 13 ସେମି। ଆଚ୍ଛା, ତାହେଲେ ପରିସୀମା କେତେ ହେବ କହିଲ? ପ୍ରଥମେ ବର୍ଗଚିତ୍ର ପରିସୀମା ସୂତ୍ର 4 ଗୁଣନ ବାହୁ ହେଲା, ଇକ୍ୱାଲ୍ ଟୁ 4 ଗୁଣନ 13 ସେମି। ତାହେଲେ 13 ଚଉ କେତେ? 13 ଚଉ, ହଁ, 52 ସେମି। ଜାଣିପାରିଲ ପିଲାମାନେ? ତାହେଲେ ଏଠାରେ ବର୍ଗଚିତ୍ରର ପରିସୀମା ହେଉଛି 52 ସେମି। ତମେ ମଧ୍ୟ ଏଭଳିଆ ଗୋଟେ ବର୍ଗଚିତ୍ର ତିଆରି କରିବ, ତାର ଚାରି ବାହୁକୁ ମାପିକି ତାର ପରିସୀମା ନିର୍ଣ୍ଣୟ କରିବ। ହେଲା, ଏଇ ସୂତ୍ର ପକାଇବ। ସୂତ୍ର କ'ଣ? ବର୍ଗଚିତ୍ର ପରିସୀମା ସୂତ୍ର ନା 4 ଗୁଣନ ବାହୁ। ଆଉ ମଧ୍ୟ କେହି କେହି କୁହନ୍ତି ବାହୁ ଗୁଣନ 4, ତାହା ମଧ୍ୟ ଠିକ୍। ହେଲା, ଏହାପରେ ତୁମକୁ କିଛି କାର୍ଯ୍ୟଫଳ ଦେବି ବର୍ଗଚିତ୍ର ପରିସୀମା ଉପରେ, ତୁମେ ତାକୁ କରିକି ଦେଖେଇବ। ହେଲା।